ଜନ୍ମଦିନରେ ଝିଅକୁ ଝୁରୁଛି ମା'। ଝିଅ ଥିଲେ ଆଜି ତାକୁ 8 ବର୍ଷ ପୁରିଥାନ୍ତା। ଘରେ ବନ୍ଦାପନା ସହ ପିଠାପଣା ହୋଇଥାନ୍ତା। ହେଲେ 2.5 ବର୍ଷ ହେବ ବାପା ମାଆଙ୍କୁ ଛାଡ଼ି ପରୀ ରାଇଜକୁ ଚାଲିଯାଇଛି ପରି। ଆମେ କହୁଛୁ ନୟାଗଡ଼ ଯଦୁପୁରର କୁନି ଝିଅ ପରୀ କଥା। ପରୀର ଜନ୍ମଦିନରେ ପରୀକୁ ଝୁରୁଛି ଯଦୁପୁରର ଗାଁ ଦାଣ୍ଡ। ଆଜି ପରୀ ଯଦି ବଞ୍ଚିଥାନ୍ତା ତେବେ ଏଇ ଯଦୁପୁର ଗାଁ ଦାଣ୍ଡରେ ହସିଥାନ୍ତା, ଖେଳିଥାନ୍ତା, ଲୋକମାନଙ୍କ ସହ କେତେ କ'ଣ ମଜାମସ୍ତି କରିଥାନ୍ତା। ତେବେ ଆଜି ପରୀ ଯଦୁପୁର ଗାଁରେ ନାହିଁ। ପରୀର ହତ୍ୟାକାଣ୍ଡ ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିମଧ୍ୟରେ ଏହି ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଅଭିଯୁକ୍ତ ନାବାଳକକୁ ହାଇକୋର୍ଟ 10 ଦିନ ପାଇଁ ଅନ୍ତରୀଣ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। 2020 ଜୁଲାଇରେ ଘଟିଥିଲା ପରୀ ହତ୍ୟାକାଣ୍ଡ। କୁନି ଝିଅକୁ ବିଭତ୍ସ ଭାବେ ହତ୍ୟା କରିଥିଲା ନରପିଶାଚ। କିନ୍ତୁ 2.5 ବର୍ଷ ପରେ ଏହି ରହସ୍ୟ ଉପରୁ ହଟିନି ପରଦା। ଏବେ ବି ପରିବାରକୁ ମିଳିନି ନ୍ୟାୟ। ଝିଅକୁ ଝୁରି ଆଖିରୁ ଲୁହ ଗଡ଼ାଇବା ସହ ନ୍ୟାୟିକ ଲଢ଼େଇ ଜାରି ରଖିଛନ୍ତି ଅସହାୟ ବାପା ମା। ଆଜ୍ଞା, ଆଜି ହେଉଛି ମୋ ଝିଅ ପରୀର ଜନ୍ମଦିନ। ଆଜିକି ମୋ ଝିଅକୁ 8 ବର୍ଷ ହୋଇଥାନ୍ତା, 2.5 ବର୍ଷ ହେଲା। ଆଜ୍ଞା, ଆଜି ଆମେ ଗାଁରୁ ଦୂରେଇକି ରହିଛୁ। ମୋ ଛୁଆ ଯଦି ଥାଆନ୍ତା ଆଜି ଖେଳିଥାନ୍ତା, ବୁଲିଥାନ୍ତା, କେକ୍ ବି କଟା ହେଇଥାନ୍ତା, ମୋ ଝିଅ କେତେ ମଜାମସ୍ତି କରିଥାନ୍ତା। ଏପର୍ଯ୍ୟନ୍ତ ମୋ ଝିଅକୁ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆମେ ତ ହାଇକୋର୍ଟ ଗଲୁ, ସୁପ୍ରିମକୋର୍ଟ ଗଲୁ, ପୁଣି ଥରେ ସୁପ୍ରିମକୋର୍ଟ ହାଇକୋର୍ଟକୁ କେସ୍କୁ ପଠାଇଲେ, ଏବେ ତଳକୋର୍ଟରେ କେସ୍ ଚାଲିଛି, କେତେ ଦିନ ଆଉ ଚାଲିଥିବ। ଆଜିର ତ ଝିଅ ଜନ୍ମଦିନ ଥିଲା, ଆଜି ସଂକ୍ରାନ୍ତିରେ ଝିଅ ଜନ୍ମ ହୋଇଥିଲା, ଆଉ ତାକୁ ଗାଁ ଦାଣ୍ଡରୁ ଉଠେଇ ନେଇକି ଦୁର୍ବୃତ୍ତମାନେ ମାରିଲେ, ଆଉ ଗାଁରୁ ତ ବାଡ଼େଇକି ଆମକୁ ବାହାର କଲେ, ମିଛ କେସ୍ ଦେଇକି ଆମ ନାଁରେ ପୁଣି କେସ୍। ଏପର୍ଯ୍ୟନ୍ତ ସେ କେସ୍ଟା ଚାଲୁ ରଖିଛନ୍ତି, ଫାଲ୍ସ କେସ୍ଟା। ପ୍ରଭୁଙ୍କୁ ଠାକୁରଙ୍କୁ ଆମେ ଧ୍ୟାନ କରି ଚାଲିଛୁ, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ପରୀ ହତ୍ୟା ମାମଲା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏଥିରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ଖାସ୍ ବାବୁଲି ନାୟକର ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ ପରୀର ବାପା ମା'। ଏହାପରେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଅତିଷ୍ଠ ହୋଇ ଭିଟା ମାଟି ଛାଡ଼ି ପରୀର ଅଜାଘରେ ରହୁଛନ୍ତି ଏହି ଦମ୍ପତି। ପରିବାରକୁ ନ୍ୟାୟ ଓ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଥିବା ବେଳେ ଅନ୍ୟପଟେ ମାମଲାରେ ଗିରଫ ନାବାଳକକୁ ହାଇକୋର୍ଟରୁ ମିଳିଛି 10 ଦିନିଆ ଅନ୍ତରୀଣ ଜାମିନ। ନିଶ୍ଚିତ ଭାବରେ ପରୀର ଜନ୍ମଦିନ, ସିଏ ବି ଯଦି ବଞ୍ଚିଥାନ୍ତା ସେ ଆଜି ସ୍କୁଲକୁ ଯାଉଥାନ୍ତା, ବ୍ୟାଗ୍ ଧରିକି ପାଠ ପଢ଼ୁଥାନ୍ତା, ତା ବାପା ମାଆ ପାଖରେ ସେ ହସି କହୁଥାନ୍ତା କି ତାଙ୍କ ଘରେ ଆଜି କେକ୍ କାଟିଥାନ୍ତେ, ଖୁସିର ଆସର ତାଙ୍କ ଘରେ ଆଜି ହେଇଥାନ୍ତା। ଆଜି ଗୋଟେ ପରୀ ପାଇଁ, ଗୋଟେ କୁନି ଝିଅ ପାଇଁ, ନୟାଗଡ଼ର ଗୋଟେ କୁନି ଝିଅ ପାଇଁ, ଗୋଟେ କୁନି ଗରିବ ଝିଅ ପାଇଁ ଆଜି କୁଆଡ଼େ ଗଲା ନବୀନ ବାବୁ ଆପଣଙ୍କର ବଳ? ଯେଉଁ କଥା କହୁଛ 70 ଲକ୍ଷ ମହିଳାଙ୍କ ବଳ, ବିଜୁ ଜନତା ଦଳ, ଆଜି ଗୋଟେ କୁନି ଝିଅକୁ ନ୍ୟାୟ ଦେବାରେ ଆପଣ ବିଫଳ ହୋଇଛନ୍ତି, ତା ବାପା ମାଆଙ୍କୁ ସୁରକ୍ଷା ଦେବାରେ ଆପଣ ବିଫଳ ହୋଇଛନ୍ତି। ପରୀର ବାପା ମା' ଦାବି କରୁଛନ୍ତି CBI ତଦନ୍ତ ହଉ। ଆମେ ନୟାଗଡ଼ବାସୀ ହିସାବରେ ଦାବି କରୁଛୁ CBI ତଦନ୍ତ ହଉ। ଯଦି CBI ତଦନ୍ତ ହେବ, ଆ ଭିତରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଲୁଚିକିରି ରହିଛନ୍ତି, ସେ ଲୋକଲୋଚନକୁ ଆସିପାରିବେ। ସରକାର ସେ ପ୍ରତି ଧ୍ୟାନ ଦିଅନ୍ତୁ। CBI ଦାବି ଆମେ ନୟାଗଡ଼ବାସୀ ହିସାବରେ CBI ଦାବି କରୁଛୁ, CBI ତଦନ୍ତ କରାଯାଉ। ତେବେ ଝିଅର ନ୍ୟାୟ ପାଇଁ ପରିବାରର ସମସ୍ତ ଆର୍ଥିକ ଅନଟନ ସତ୍ତ୍ୱେ, ଗାଁର ଭିଟାମାଟି ହରାଇବା ସତ୍ତ୍ୱେ, ଏବେ ବି ଝିଅକୁ ନ୍ୟାୟ ଦେବା ପାଇଁ ଭଗବାନଙ୍କ ଭରସାରେ ନିଜର ନ୍ୟାୟିକ ଲଢ଼େଇ ଜାରି ରଖିଛନ୍ତି ବାପା ମା'। ତେବେ ଦେଖିବାକୁ ବାକି ରହିଲା ବାପା ମାଆଙ୍କର ଏଇ ନ୍ୟାୟିକ ଲଢ଼େଇ କେବେ ସରୁଛି, କେବେ ପରୀକୁ ମିଳୁଛି ନ୍ୟାୟ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ପେରାଙ୍କ ସହ ଶିବରାମ ମହାପାତ୍ର, ଆର୍ଗସ୍ ନ୍ୟୁଜ୍।